ସେଥିପାଇଁ ଏବେ ତୁମ୍ବି ତୋଫାନ ହେଲାଣି। ଶୁଣ ଟୋକା, ପୌରାଣିକ ମାନ୍ୟତା ଆଧାରରେ ଦୁଷ୍ୟନ୍ତ ଆଉ ଶକୁନ୍ତଳାଙ୍କର ପୁତ୍ର ଭରତଙ୍କ ନାମ ଅନୁସାରେ ଭାରତର ନାଁ ହେଇଥିଲା। ଆଉ ଭାରତ ସିନ୍ଧୁ ନଦୀର ଉପତ୍ୟକା ବୋଲି ବାହାରୁ ଆସୁଥିବା ଲୋକମାନେ କୁ ହ ବୋଲି କହନ୍ତି। ତେଣୁ ସିନ୍ଧୁରୁ ହିନ୍ଦୁ ହେଲା। ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଶାସନ କରୁଥିବା ସୁଲତାନ ମାନେ ଏହାର ନାମ ହିନ୍ଦୁସ୍ତାନ ବୋଲି ଦେଇଥିଲେ। ଆଉ ଇଣ୍ଡିଆ? ଆରେ ସିନ୍ଧୁ ନଦୀକୁ ଗ୍ରୀକ୍ ଭାଷାରେ ଇଣ୍ଡସ୍ ବୋଲି କୁହାଯାଏ। ଆଉ ଗ୍ରୀକ୍ ଇତିହାସକାର ହେରୋଡୋଟସ୍ ଏଇ ଇଣ୍ଡିଆ ଶବ୍ଦକୁ ବ୍ୟବହାର କରିଥିଲେ। ତାହେଲେ ସବୁ ତ ଆମରି ନାମ। ହଁ। ଇଣ୍ଡିଆ ନାଁରେ ଆମକୁ ତ ସାରା ବିଶ୍ୱ ଜାଣିଛି। ହଁ। ତାକୁ ନେଇକି ଏତେ ବିବାଦ କାହିଁକି? ତାକୁ ଏତେ ବଦଳା ବଦଳି କାହିଁକି ଚାଲିଛି? ଆରେ ତୁ କଥାଟା ବୁଝୁନୁ। କଣ? ये विरोधी मेंटर ना इंडिया रखा परे हाँ। सेटा केंद्र सरकार देहरे जाउनी। ओहो। से इंडिया जगह भारत लिखि दउचंती। अच्छा, भारत लिखिदेला सेटा विरोधी देहरे जाउ नहीं। बास से विवाद खड़ा करछंती। बास आउ एको नै कि मीडिया वाला को